ପିଲାମାନେ ଆଜି ଚାଲ ବାକି ଥିବା ଅଭ୍ୟାସ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଦେଖ ଏହି ପ୍ରଶ୍ନଟି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଅଛି ଦେଖିପାରୁଛ, ଆମେ ସେହି ଶବ୍ଦକୁ ବାଛି ଉପଯୁକ୍ତ ସ୍ଥାନରେ ରଖିବା। ଦେଖ ମୁଁ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ କରିଦେଇଛି, ତୁମେ ଭଲସେ ଦେଖିବ, ଦେଖିକି ତାର ଉତ୍ତର କରିବ। ଏବେ ଦେଖ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଅଛି, ଜନହୀନ କହିଲେ ଯେପରି ଜନଶୂନ୍ୟ ସେହିପରି ବାକି ଶବ୍ଦ ଗୁଡ଼ିକ କ'ଣ ହେବ? ଦେଖିପାରୁଛ, ଧନହୀନ ଅଛି ଧନଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ। ବାକି ଶବ୍ଦ ଗୁଡ଼ିକ ମୁଁ କରିନାହିଁ, ତୁମେ ନିଜେ କରିବ ଓ ମୋତେ ଦେଖେଇବ। ୟା ପରେ ଆଉ ଗୋଟିଏ ପ୍ରଶ୍ନ ରହିଛି, ଦେଖ ପିଲାମାନେ, ଠିକ୍ ବନାନ ଲେଖା ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ତୁମେ ବହିରେ ପଢ଼ିଛ ଏହିସବୁ ବିଷୟରେ ଏହିସବୁ ଶବ୍ଦ ଗୁଡ଼ିକ, ତ ସେହି ବହିରୁ ବାଛିକି ଠିକ୍ ବନାନଟି ଲେଖିବ। ମୁଁ 3ଟି ଶବ୍ଦର ଠିକ୍ ବନାନ ଲେଖିଦେଇଛି, ଆଉ 2ଟି ବନାନ ଛାଡ଼ି ଦେଇଛି, ତୁମେ ନିଜେ ବାଛି ଲେଖିବ। ଆଉ ଗୋଟିଏ ପ୍ରଶ୍ନ ଅଛି, ଦେଖ ପିଲାମାନେ, ତଳେ ଲେଖା ହେଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ ଯେକୌଣସି ଶବ୍ଦର ବିପରୀତକୁ ବୁଝାଉଛି ତାକୁ ବାଛି ଅଲଗା ରଖିବା। ତ ମୁଁ ଗଲେଇ ବାଛି ଦେଖିପାରୁଛ, ଅସାଧାରଣ ସାଧାରଣ, ଅପୂର୍ବ ପୂର୍ବ, ଅଯୋଗ୍ୟ ଯୋଗ୍ୟ। ଆଉ ବାକି ଶବ୍ଦ ଅଛି ଦେଖିପାରୁଛ, ଯଦି ଏଥିରୁ କିଛି ବିପରୀତ ଶବ୍ଦ ହେଉଥିବ ତୁମେ ନିଜେ ଭାବୁଛ ହେବ ବୋଲି ବାଛିକି କରିବ ଆଉ ମୋତେ ଫଟୋ ଛାଡ଼ିବ।